राजलक्ष्मी यस सर केमती अछ बहुत भला केमती लागु छी मेगा एडिशन बहुत एक्साइटेड लागु छी और जस्ट टिके नर्वसनेस अछि टिके नर्वस लागु छी ना कोन टैक्स देबे सेति पई ओके सिचुएशनल एक्ट रे आमे तमु केबे गोटे एक्ट दबु एक्ट होउछि तमे घरे तमो भाई सहित सबरे तमरो झगडा हुए ठीक अछि यस सर तमे तमो भाई रो शर्ट को आयरन रे पोडी देइछ ओके यस सर भाई तुमको गोड़ू बाड़िया पे तुम जाकि लुचि जाऊ भाउजों पाखे है से आक्टा करके देख भाई सहित झगड़ा हुए भाई जिते बड़े जाणी तुम्हें ही सार्ट को आईरन करके पोड़ दे तुम जाकि घरे लुचुच भाउज पाखे मामा पाखे बाबा पाखे है से आक्टा करके देखा स्टार्ट सार्ट आईरन दौली पोड़गला कौन करी से आसिक माकड़ कुकुर मत मारी पकेवा कौन करी कौन कह ଏତେ କଷ୍ଟଲି ସାର୍ଟଟା ସେ ଏତେ ବାଛିକି ଆଣିଥିଲା ଦୋକାନରୁ ମୁଁ ତାକୁ ହିଁ ପଡ଼ିବାର ଥିଲା ଭଲ କଲିନି କ'ଣ କରିବି ଆସିଗଲା ସେ ବଧ୍ୟ ଆସିଗଲା କ'ଣ କରିବି ଭାଉଜ ଭାଉଜ ପ୍ଲିଜ୍ ପ୍ଲିଜ୍ ମୋତେ ବଞ୍ଚେଇ ଦିଅ ପ୍ଲିଜ୍ ଭାଉଜ ପ୍ଲିଜ୍ ତମ ଭାଇକୁ ତ ଜାଣ ମୋ କଥା ତ ସେ କିଛି ବି ଶୁଣନ୍ତିନି ଭାଇ ପ୍ଲିଜ୍ ବୁଝେ ଟିକେ ମୁଁ ଜାଣିଶୁଣି କରିନି ଭୁଲ ହେଇଗଲା ନା ଏପଟେ କାମ କରୁ କରୁ ସେପଟେ ଭୁଲ ହେଇଗଲା ତ କ'ଣ କରିବି ନା କହ ଭାଉଜ ପ୍ଲିଜ୍ ଟିକେ ତ ହେଲ୍ପ କର ତୁ ମାଙ୍କଡ ମୋତେ ଯଦି ମାରିବୁ ତତେ ମୁଁ ମାରିଦେବି କଞ୍ଚେ ଗାଳିଦେବି ତତେ ବୁଝିଲୁ ଥ୍ୟାଙ୍କ ୟୁ ସାର୍ ଓକେ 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 ଥ୍ୟାଙ୍କ ୟୁ ହାଇ ତନୁଶ୍ରୀ ହ୍ୟାଲୋ ମ୍ୟାମ୍ କେମିତି ଅଛ ଭଲ ଅଛି ଆଜି ପୁରା ଲେଡ଼ି ଇନ୍ ବ୍ଲାକ୍ ରଜ ସୁନ୍ଦରୀ ଇନ୍ ବ୍ଲାକ୍ बड़ा देखाउछ थैंक यू सो मच आपने भी बहुत भल देखाउछ थैंक यू पूरा प्रिपरेशन एकदम जबरदस्त करके आछ चेष्टा करी छी चेष्टा करिवो ओके ठीक अछि मु तुमको एकटा एक्ट कहउछि सपोज तमे मंदिर को जाइछ हला मंदिर रे पूजा करछ पूरा मन प्राण देकी पूजा करछ सेही टाइम रे आखी खोलला बेल को तम सामना रे ठाकुर पूरा प्रकट हेइ जंती ओके तुम देखिक पूरा शॉक आ बहुत खुशी तुम तुम जहाँ रिएक्शन रही टाइम तुम भगवान को कौन माग ठीक अच्छे तुम कमी रिएक्ट कर भगवान को कौन माग ओके चलो बुझिपाल ना बसिपार ठीक अच्छे तुम बसिपार बसिक उठी पार तुम जमी तुम बॉडी लैंग्वेज हिसाब से कर ओके चलो रेडी प्रभु आपण सतरे आसिछंती ना कि मु स्वप्न देखुची आपण सतरे पद सतरे आसिछंती आपण प्रभु आपण जदि सतरे आसिछंती मोर गोटी इच्छा पूरण करदिंतु प्रभु मु आ किछि चाहेनी मो बापा को एते जदि काहे कि नै गेले प्रभु मो जीवन जातु प्रभु मो बापा को फेरे जातु मोर गोटे सान भाई अच्छे प्रभु ता दिखा जो किए गरीबो मो बहुत कष्ट रे तक पालो छे प्रभु मो बापा को एते काई की जल्दी नहीं गले भलो लोग मारे को काई आपन
ନେଇ ଯାଉଛନ୍ତି। ଏଇଟା ଆପଣଙ୍କ ଉପରେ ମୋର ଅଭିଯୋଗ ପ୍ରଭୁ। ଆପଣ କାହିଁକି ଏତେ ନିର୍ଦ୍ଦୟ? କ'ଣ ଆପଣ ଏତେ ଅନ୍ୟାୟ କରନ୍ତି? ଆପଣ କାହିଁକି ଏତେ ଅନ୍ୟାୟ କରିଛନ୍ତି ପ୍ରଭୁ? ମୋ ବାପାଙ୍କୁ ମୋତେ ଫେରେଇ ଦିଅନ୍ତୁ ପ୍ରଭୁ। ମୋର କିଛି ଦରକାର ନାହିଁ ପ୍ରଭୁ। ପ୍ଲିଜ୍ ପ୍ରଭୁ, ପ୍ଲିଜ୍ ଦୟାକରି ଆପଣ ମୋ ବାପାଙ୍କୁ ଫେରେଇ ଦିଅନ୍ତୁ ପ୍ରଭୁ। ମୋ ଜୀବନ ନେଇ ଯାଆନ୍ତୁ। ତନୁଶ୍ରୀ ଆଜ୍ଞା ସାର୍, ମୁଁ ଜାଣିବା ପାଇଁ ପର୍ସନାଲ ଲେବଲରେ ଜାଣିବା ପାଇଁ ଚାହୁଁଛି, ବାବା ଅଛନ୍ତି? ମୁଁ ଯେଉଁ ଶିବ ଠାକୁରଙ୍କୁ ଆଗରେ ଆଣିଥିଲି, ତାଙ୍କରି ବାହନ ବୃଷଭ, ସେ ଆଗକୁ ଆସିଗଲେ ତ ବାପା ବାଇକ୍ ଚଲାଉଥିଲେ, ସମ୍ଭାଳି ପାରିଲେନି, ପଡ଼ିଗଲେ ସ୍ପଟ। କେବେର କଥା? ସେଇଟା 2018 ହେଇଗଲାନି, ମୁଁ 10th ପରୀକ୍ଷା ଦେଇଥିଲି, ରେଜଲ୍ଟ ବାହାରି ନଥିଲା। ଘରେ ଏବେ କିଏ କିଏ? ସାର୍ ଘରେ ଏବେ ମା, ଆଉ ମୋର ଜଣେ ସାନ ଭାଇ। ସୋର୍ସ ଅଫ୍ ଇନକମ୍ ମା କ'ଣ କରନ୍ତି? ମା କିଛି କହୁ, ବାପାଙ୍କ ଲେକ୍ଚରର୍ ଥିଲେ କିନ୍ତୁ ସେଇଟା ବ୍ଲଗ୍ ରାନ୍ ଥିଲା ତ ଏବେ ପେନ୍ସନ୍ ନାହିଁ। କାରଣ ଆପଣଙ୍କ ଆକ୍ଟରେ ସେ ସତ୍ୟତା ଦେଖାଗଲା, ମୁଁ ସେଇଥିପାଇଁ ହଠାତ୍ ମୋତେ ରିୟା ବି ପଚାରିଲେ ମାନେ ସତ କି। ଆକ୍ଚୁଆଲି ତନୁଶ୍ରୀ, ତମେ ଯେତେବେଳେ ପରଫର୍ମ କରୁଥିଲ ମୋର ଗୁଜ୍‌ବମ୍ପ୍ସ ହେଇଗଲା। ମାନେ ମୁଁ ସେଇ ପେନ୍ଟାକୁ ତମେ ଯେଉଁଟା କହୁଥିଲ, ମୁଁ ମାନେ ତମ ଆକ୍ଟରେ ସେଇଟା ଫିଲ୍ କରିପାରୁଥିଲି, ଏତେ ବଢ଼ିଆ ଥିଲା। ମାନେ ଆଣ୍ଡ ଆଇ ଏମ୍ ସୋ ସରି ଯାହା ବି ହେଇଛି। ସବୁଠୁ ବଡ଼ କଥା ତମର ସେଇ ଯେଉଁ ହସ ହସ ମୁହଁ, ମାନେ ଏତେ ଇଜି ନୁହଁ ଏଇ ଜିନିଷଟାକୁ ଷ୍ଟେଜ୍ରେ ପରଫର୍ମ କରିବା, ତାକୁ ଆଉ ଥରେ ଆକ୍ଟ କରିକି ବତେଇବା, ବଟ୍ ୟୁ ଡିଡ୍ ଇଟ୍। ଆଉ ତାପରେ ତମେ ନିଜକୁ ସମ୍ଭାଳିକି ଯେଉଁ ହସୁଛ, ସେ ଯେଉଁ ଗୋଟେ ପଜିଟିଭନେସ୍ ତମ ଭିତରେ ଅଛି, ତା ପାଇଁ ଗୋଟେ ପ୍ଲିଜ୍ ସମସ୍ତେ ମିଶିକି ଗୋଟେ ରାଉଣ୍ଡ ଅଫ୍ ଆପ୍ଲଜ୍। ଭେରି ନାଇସ୍, ଥ୍ୟାଙ୍କ ୟୁ। ଆକ୍ଚୁଆଲି ଇମୋସନାଲ ହେଇଗଲୁ, ମାନେ ଆପଣଙ୍କ ଇନ୍ସିଡେଣ୍ଟ ସିଚୁଏସନ୍ କେବଳ ଆପଣ ଫିଲ୍ କରିପାରିବେ। ସାର୍ ମୁଁ କାନ୍ଦିବାକୁ ଚେଷ୍ଟା କରେ କିନ୍ତୁ କାନ୍ଦେନି, କାରଣ ମୋ ସାନ ଭାଇ ମା ଏତେ ସେମାନେ ଷ୍ଟ୍ରଙ୍ଗ ନୁହନ୍ତି, ଯଦି ମୁଁ କାନ୍ଦିବି ତେବେ ସେମାନେ ଭାଙ୍ଗି ପଡ଼ିବେ। ଗଡ୍ ବ୍ଲେସ୍ ୟୁ, ମାନେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହୁ। ଆପଣ ଏମିତି ଷ୍ଟ୍ରଙ୍ଗ ହୁଅନ୍ତୁ, ଏମିତି ଫାଇଟ୍ କରନ୍ତୁ, କାରଣ ଜୀବନର କିଛି ନଥାଏ, ଆମେ ଜାଣିନୁ କାଲି କ'ଣ ହେବ। ଆମେ ଆଜି ଅଛୁ, କାଲି ଥିବୁ ନଥିବୁ, ସମସ୍ତେ ଆସେ ଯିବା ପାଇଁ, ଆମେ ସମସ୍ତେ ଆସୁ ଯିବା ପାଇଁ, କି ଟିକେ ଜଲ୍ଦି ପଳେଇଲେ ଭାରି କଷ୍ଟ ହୁଏ। କାରଣ ସେ ପରିବାରର କ'ଣ ଘଟିବ ଯଦି ପରିବାରର ମୁରବୀ ହିଁ ଚାଲିଯିବେ? ଯଦି ଚାଲନ୍ତୁ, ଆପଣଙ୍କୁ ଶକ୍ତି ଦିଅନ୍ତୁ। ଆମେ ସୁଭଦ୍ରା, ଆଜ୍ଞା ସାର୍, ଆପଣ ଠିକ୍ ଅଛନ୍ତି? ଆଜ୍ଞା। ମୁଁ ଦେଖିଲି ଆପଣ ଟିକେ ଇମୋସନାଲ ହେଇଗଲେ। ଘରେ କିଏ କିଏ ଅଛନ୍ତି? ବାବା, ଭାଇ ସମସ୍ତେ ଅଛନ୍ତି, ବାବା, ଭାଇ, ମା, ଭଉଣୀ ସମସ୍ତେ। ଆକ୍ଟ କରିପାରିବେ ଏବେ? ସାର୍ ଡ୍ୟାନ୍ସ ଫର୍ ଆକ୍ଟ କଲେ ଚଳିବ? ଠିକ୍ ଅଛି, ଆପଣ ଲାଷ୍ଟ ଆକ୍ଟ କରିବେ। ଆପଣ ଆକ୍ଟ ଆଉ ସ୍ପିଚ୍ ଲାଷ୍ଟରେ କରିବେ, ଯଦି ଆପଣମାନେ କହିବେ ଆଗୁଆ ଡ୍ୟାନ୍ସ କରିଦେବା, ତାପରେ ଆମେ ସ୍ପିଚ୍କୁ ଯିବା, ଯାହା ଆପଣଙ୍କ କମ୍ଫର୍ଟେବିଲିଟି। କାରଣ ଏଇ ପରିସ୍ଥିତି ଯାହା ଏବେ ସିଚୁଏସନ୍, ସମସ୍ତେ ଟିକେ ଇମୋସନାଲ ହେଇଯାଇଛନ୍ତି, ମୁଁ ଜାଣିପାରୁଛି। ଏକ୍ଜାକ୍ଟଲି, ମୋତେ ଲାଗୁଛି ଟିକେ ଡ୍ୟାନ୍ସଟା କରିଦେଲେ ସେମାନେ ନିଜେ ଟିକେ ବେଟର୍ ଫିଲ୍ କରିବେ। ସୋ ମ୍ୟୁଜିକ୍ ପ୍ଲିଜ୍।